हेलो भाई नमस्ते केनता अଛ ସମସ୍ତେ जुहार जहाँ सामने आज आम बारिगण रखला रथयात्रा देखा लगी ଆମେ ଚାରି ଲୋକ ହେଇକି ଯାଉଛୁ ରଥ ଦେଖବାର ଲାଗି ଆଉ ଦୁଇ ଜଣ ପହିଲାନ ଯାଇକି ଖ୍ରୀଷ୍ଟିଆନ ଦା ବାଟେ ଏତେ ଠିଆ ହେଇଛନ୍ ଏନେ ତାପରେ ଏଥିରେ ଦେଖୁଥିବ ପୁରା ଖୁସ୍ ଅଛି ଯାଉଛୁ ବୁଲି କହିକିରି ଅଧା ବାଟ ଯାଇକି ଆଇକିରି ତେଲ ପକାନୁ ତୁଲ ବହୁନା ତାପରେ ସିଧା ବାରିଗଣ ରଖଲା ରଥ ଦେଖବାର ଲାଗି ତ ଆମେ ଫାଇନାଲି ପହଞ୍ଚି ଗନୁ ଗାଡ଼ି ଗାନେ ରଖିକିରି ସିଧା ବାରିଗଣ ରଥ ଦେଖବାର ଲାଗି ଚାରିପଟ ଚାରି ଜଣଙ୍କର ଆମ ଲାଲକିଲ୍ଲାରେ ରଥ ଦେଖବାରଟା ଫାର୍ଷ୍ଟ ଟାଇମ୍ ଥିଲା ଦେଖିକିରି ଆମକୁ ମଜା ଆସିଗଲା ଦେଖୁଥିବ କେତେ ଭିଡ଼ ବି ଅଛନ୍ ରଥ ଦେଖି ସାରିଲା ପରେ ସିଧା ବାହାରି ଗଲୁ ଚାରିପଟ ରଖଲା ହିଲ୍ ଟପ୍ ବୁଲବାର ଲାଗି ଲାଲକିଲ୍ଲାରେ ରହୁଛ ବୋଲେ ହିଲ୍ ଟପ୍ ବି ବୁଲି ବୁଲାଇବ କାହିଁକି ବୋଲେ ଟିକେ ଭଲ ଜାଗା ଅଛି ମୁଇଁ ଆମେ ତ ଜାଣିନି ଫାର୍ଷ୍ଟ ଟାଇମ୍ ଆଉଛୁ ଆମେ ବି ଦେଖବାର ଲାଗି ହିଲ୍ ଟପ୍ ପାଖରେ ଆମେ ଫାଇନାଲି ପହଞ୍ଚି ଗଲୁ ହିଲ୍ ଟପ୍ ଏତେ ଉପରେ ଅଛି ଯେ ଆମେ ଥକି ଗଲୁ ଚାରି ଜଣ ଚାଲି ଚାଲିକି ଲାଲକିଲ୍ଲାର ହିଲ୍ ଟପ୍ କେ ଆଇଲା ପରେ ମତେ ଏନ୍ତା ଲାଗୁଛି କି ମୁଁ ଜନ୍ନତକୁ ପଳେଇ ଆଇଛେ ସିଧା नजारा ही मस्त अच्छे जे नहीं आसी थोड़ा बुलवार लगी आस बुलाबुली सरीगला बाय बाय सामान फिर नेक्स्ट ब्लॉग रे।